ଗଞ୍ଜାମ ସୀମାନ୍ତ ପାତ୍ରପୁର ବ୍ଲକର ଗୁଡ଼ିପଥର ଏବଂ ବଳରାମପୁର ବିଦ୍ୟାଳୟ କମ୍ ଉପସ୍ଥାନ ପାଇଁ ଗତ 4 ବର୍ଷ ପୂର୍ବରୁ ଗୁଡ଼ିପଥର ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଥିଲେ। ଏବେ ପୁଣି ବଳରାମପୁର ସ୍କୁଲରେ ସରକାର ତାଲା ପକାଇ ଦେଇଛନ୍ତି। କେବଳ ଏହି ଦୁଇ ସ୍କୁଲ ନୁହେଁ, ଜୟନ୍ତପୁର ପଞ୍ଚାୟତର ବଡ଼ିବାଢ଼, ଆମ୍ବଗାଁ, ଗମ୍ଭାରୀ ଗାଁ ପଞ୍ଚାୟତର ଲାଲକମା ଗାଁରେ ବି ସ୍କୁଲରେ ଝୁଲୁଛି ତାଲା। ଆନ୍ଧ୍ର ଓଡ଼ିଶା ସୀମାର ଏସବୁ ସ୍କୁଲରେ ସରକାରୀ ଭାବେ ତାଲା ପଡ଼ିବାର କାରଣ ହେଉଛି ଶିକ୍ଷକ ଅଭାବ ଓ ଉପସ୍ଥାନ କମ୍। ତେବେ ବିଡ଼ମ୍ବନା ହେଉଛି ସ୍କୁଲ ବନ୍ଦ ପରେ ସୀମାରେ ଥିବା ଗାଁଗୁଡ଼ିକରେ ପିଲା ପାଠ ପଢ଼ିବାକୁ ଆନ୍ଧ୍ରମୁହାଁ ହୋଇଛନ୍ତି। ଉପସ୍ଥାନ କମ୍କୁ ସରକାର ବାହାନା କରୁଥିଲେ ବି ସୀମାର ସ୍କୁଲଗୁଡ଼ିକରେ ଶିକ୍ଷକ ପଦ ଖାଲି ଥିଲେ ବି ପୂରଣ କରୁନାହାନ୍ତି। ତଥ୍ୟ କହୁଛି ଗତ କିଛି ବର୍ଷ ଭିତରେ କେବଳ ପାତ୍ରପୁର ବ୍ଲକର ପ୍ରାୟ 41 ସ୍କୁଲ ବନ୍ଦ ହୋଇଯାଇଛି। ଆମ ଗ୍ରାମରେ 100 ଘର ପ୍ରାୟ ଅଛନ୍ତି। ଏଠି ଗୋଟେ ବର୍ଷ କ'ଣ ହେଲା, ସ୍କୁଲ ପିଲା ସଂଖ୍ୟା 20ରୁ ଉର୍ଦ୍ଧ୍ୱକୁ ପଳା ଆସିଲା, 15 ପଳା ଆସିଲା, ସେଥିପାଇଁ ସ୍କୁଲ ବନ୍ଦ ହୋଇଗଲା। ସୋ ସେଇ କାରଣରୁ ଏବେ 30-20 ପିଲା ଅଛନ୍ତି, ସେମାନଙ୍କୁ ସ୍କୁଲ ଯିବା ଅସୁବିଧା ହେଉଛି। ସବୁ ପିଲା ଆନ୍ଧ୍ରମୁହାଁ ଆଡ଼େ ସ୍କୁଲ ପଳାଉଛନ୍ତି। ଯେହେତୁ ସ୍କୁଲ ବନ୍ଦ ହୋଇଯିବା ଯୋଗୁଁ ଆମ ଗାଁର ପିଲାମାନେ ପ୍ରାୟ 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ଚାଲିକି ଯାଇକି ସେମାନେ ପାଠ ପଢ଼ୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ଆଉ ସେମାନଙ୍କର ପରିବାରକୁ। ତ ସରକାରକୁ ଅନୁରୋଧ କରୁଛି ଯେ ଏ ସ୍କୁଲକୁ ପୁଣି ରିଓପେନ୍ କରାଯାଉ, ଯାହାଦ୍ୱାରା କି ପିଲାମାନଙ୍କୁ ସୁବିଧା ମିଳିପାରିବ। ଜିଲ୍ଲାରେ କେବଳ ଶିକ୍ଷା ବ୍ୟବସ୍ଥାର ଦାରୁଣ ଚିତ୍ର ଏତିକିରେ ଥମିନି, ପୁରା ଗଞ୍ଜାମ ଜିଲ୍ଲାରେ ହାଇସ୍କୁଲ ଶିକ୍ଷକଙ୍କ ମରୁଡ଼ି ଶୁଣିଲେ ଆପଣ ମଧ୍ୟ ଚକିତ ହେବେ। ଥରେ ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ୍ ଦସ୍ତାବିଜ ଉପରେ। ସରକାରୀ ତଥ୍ୟ କହୁଛି କେବଳ ଗଞ୍ଜାମ ଜିଲ୍ଲାରେ 655 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏମିତିକି ମୁଖ୍ୟ ବିଷୟ ଗଣିତ ବିଜ୍ଞାନ 258 ଶିକ୍ଷକ ଖାଲି ପଡ଼ିଛି। ଜିଲ୍ଲାରେ 391 ହାଇସ୍କୁଲ ରହିଥିବା ବେଳେ 910 ଶିକ୍ଷକ ପଦବୀ ମଞ୍ଜୁର ହୋଇଛି, କିନ୍ତୁ ସେ ଭିତରୁ 655 ଶିକ୍ଷକ ଅଭାବ ରହିଛି। ଏଥିରୁ ସ୍ପଷ୍ଟ କେମିତି ଚାଲୁଛି ସରକାରୀ ସ୍କୁଲ। ଗୋଟିଏ ପଟେ ସରକାର ମାଳମାଳ ସ୍ମାର୍ଟ ସ୍କୁଲ ଯୋଜନା କରୁଛନ୍ତି, ହେଲେ ସୀମାର ସ୍କୁଲକୁ ସ୍ମାର୍ଟ କରିବା ବଦଳରେ ତାଲ ପକାଇ ଦେଉଛନ୍ତି। ତଥ୍ୟ କହୁଛି କେବଳ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 133 ସ୍ମାର୍ଟ ସ୍କୁଲ ନିର୍ମାଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 233 ସ୍ମାର୍ଟ ସ୍କୁଲ ହୋଇଛି। ତେବେ ପ୍ରଶ୍ନ, ବିନା ଶିକ୍ଷକ ସ୍କୁଲ ସ୍ମାର୍ଟ ହେବ କେମିତି? ଶିକ୍ଷକ ନିଯୁକ୍ତି ନ କରି କାହିଁକି କରୁଛନ୍ତି ସ୍ମାର୍ଟ ସ୍କୁଲ ପ୍ରହସନ? ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଶିକ୍ଷା ବ୍ୟବସ୍ଥାରେ କେବେ ଆସିବ ସୁଧାର? ସରକାରଙ୍କୁ ଏ ସବୁର ପ୍ରଶ୍ନ ପଚାରୁଛନ୍ତି ଅଭିଭାବକ ଓ ଜିଲ୍ଲାର ଶିକ୍ଷାବିତ। ଜଣ ଜଣ ପିଲାକୁ 5,000-3,000 ଲେଖି ପଇସା ଦେଉଛନ୍ତି, ତାଙ୍କର ଡ୍ରେସ୍ ପତ୍ର ଦେଉଛନ୍ତି, ତାଙ୍କ ଖାଇବାର ଫେସିଲିଟି ଭଲ ରହୁଛି, ତାଙ୍କୁ ବସ୍ରେ ନେଇକି ବସ୍ରେ ଆଣିବା ପାଇଁ ସୁବିଧା କରୁଛି। ସେଥିପାଇଁକା ସବୁ ପିଲା ଆମର ଆଗ୍ରହ କରୁଛନ୍ତି ଆନ୍ଧ୍ର ସ୍କୁଲ ପାଠ ପଢ଼ିବା ପାଇଁ। ଆମେ ଭିତ୍ତିଭୂମିଟା ଠିକ୍ କରିଦେଲେ ତ ସ୍ମାର୍ଟ ସ୍କୁଲ ହୋଇଯିବନି, ତାକୁ ଧରିକି ଶିକ୍ଷକ ଦରକାର। ଶିକ୍ଷକଙ୍କର ମରୁଡ଼ି ଓଡ଼ିଶାରେ ବହୁତ ଦିନ ହେଲା ଦାବି ହେଉଛି, ପ୍ରାୟ ବହୁତ ଶିକ୍ଷକ, ହଜାର ହଜାର ଶିକ୍ଷକ ପୋଷ୍ଟ ଖାଲି। ଗୋଟେ ସ୍କୁଲରେ 2 ଜଣ ଶିକ୍ଷକ, କେଉଁଠି 3 ଜଣ ଶିକ୍ଷକ, 7-8 ସ୍କୁଲ, ସେଠି ସାଇନ୍ସ ଟିଚର୍ ନାହିଁ, କେଉଁଠି ଇଏ ଟିଚର୍ ନାହିଁ, ଏସବୁ ଅଭାବ ଅସୁବିଧାରେ ବର୍ତ୍ତମାନ ଗତି କରୁଛି। ମନ୍ଦିର ଭିତରେ ଠାକୁରଙ୍କ ଅନୁପସ୍ଥିତ ଭଳି ରାଜ୍ୟରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। 5G ଜମାନାରେ ସ୍ମାର୍ଟ ସ୍କୁଲର ବ୍ୟବସ୍ଥୀକରଣ ଭିତରେ ମଧ୍ୟ କେଉଁଠି ମାଳମାଳ ଶିକ୍ଷକଙ୍କ ମରୁଡ଼ି ତ ଆଉ କେଉଁଠି ଓଡ଼ିଶା ସୀମାନ୍ତରୁ ଛାତ୍ରଛାତ୍ରୀ ଯାଉଛନ୍ତି ଆନ୍ଧ୍ରକୁ ପାଠ ପଢ଼ିବା ପାଇଁ। ଆନ୍ଧ୍ରର ଲୋଭନୀୟ ଅଫର୍ ତାଙ୍କୁ ଯେଉଁଭଳି ଭାବରେ ପାଠ ପଢ଼ିବା ପାଇଁ ଟାଣି ନେଉଛି, ଆଉ ଏହାକୁ ନେଇକି ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ନେଇକି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଆସିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏ ବ୍ୟବସ୍ଥାର କେବେ ସମାଧାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଚିକିଟ୍ରୁ ରାଜେଶ ରଣାଙ୍କ ସହିତ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।